ଆଉ ଦେଢ଼ ମିନିଟ୍ ଖେଳ ପ୍ରଥମ ସେଟ୍ କରିବା ପାଇଁ ସରି ନର୍ମାଲ୍ ଖେଳ କରିବା ପାଇଁ ଲାଷ୍ଟ ୱାନ୍ ମିନିଟ୍ ଖେଳ ସରିବା ପାଇଁ ନର୍ମାଲ୍ ଖେଳ ସରିବା ପାଇଁ ମାତ୍ର ଗୋଟିଏ ମିନିଟ୍ ବାକି ଆଉ 40 ସେକେଣ୍ଡ ସମୟ ନର୍ମାଲ୍ ଖେଳ ସରିବା ପାଇଁ ଆଉ 30 ସେକେଣ୍ଡ ସମୟ ନର୍ମାଲ୍ ଖେଳ ସରିବା ପାଇଁ ଆଉ 20 ସେକେଣ୍ଡ ନର୍ମାଲ୍ ଖେଳ ସରିବା ପାଇଁ ଆଉ 10 ସେକେଣ୍ଡ ନର୍ମାଲ୍ ଖେଳ ସରିବା ପାଇଁ 10, 9, 8, 7, 6, 5, 4, 3, 2, 1, 0 ସରିଲା ଟାଇମ୍ ଓଭର୍ ଦ୍ୱିତୀୟ ସେଟ୍ର ସମୟ ସରିଛି ନର୍ମାଲ୍ ଖେଳ 40 ମିନିଟ୍ ଲାଗିବ ମାଲୋଡ଼ି ମନୋରଞ୍ଜନ 2020 20 ମିନିଟ୍ର ସମୟ ସିଲସିଲା ଖେଳ